ଥିବାରୁ ଏହାକୁ ବ୍ରେକ୍ ଦେବା ପାଇଁ ରାଜ୍ୟରେ 14 ଦିନିଆ ଲକଡାଉନ ଆଜିଠୁ ଆରମ୍ଭ ହେବା ସହିତ ଜିଲ୍ଲାରେ ଲାଗୁ କରାଯାଇଛି କଟକଣା। ମୟୂରଭଞ୍ଜ ଜିଲ୍ଲାର ଲକଡାଉନର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାରଙ୍କ ନିର୍ଦ୍ଦେଶ କ୍ରମେ 2 ଜଣ ଡିଏସ୍ପିଙ୍କ ସମେତ 20 ଜଣ ପୋଲିସ ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜରୁରୀକାଳୀନ ସେବା ସହିତ ସରକାରୀ କର୍ମଚାରୀମାନଙ୍କୁ ଗମନାଗମନ ପାଇଁ ଅନୁମତି ଦିଆଯାଉଥିବା ବେଳେ ଲକଡାଉନ ସମୟରେ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ସକାଳ 6ଟାଠାରୁ ଦିନ 12ଟା ପର୍ଯ୍ୟନ୍ତ ତେଜରାତି ଗ୍ରୋସରୀ କ୍ଷୀର ଔଷଧ ଦୋକାନ ଖୋଲାଯିବ। ଆଇନ ଶୃଙ୍ଖଳା ଉଲ୍ଲଙ୍ଘନକାରୀ ଓ ବିନା କାମରେ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଇନ୍ସପେକ୍ଟର ଏସ୍ଆଇମାନଙ୍କୁ ନେଇ ଏବଂ 2 ପ୍ଲାଟୁନ୍ ଫୋର୍ସ ଟାଉନରେ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଯାଇପାରିବେ ସେମାନଙ୍କୁ ଛାଡ଼ୁଛୁ। ଗଭର୍ଣ୍ଣମେଣ୍ଟ ଅଫିସିଆଲ ମେଡ଼ିକାଲ ଡ୍ୟୁଟି ବା ଘରକରଣା କାମ ପାଇଁ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ଦେଉଛନ୍ତି ସେମାନଙ୍କୁ ଆଲାଉ କରୁଛୁ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ଅଛି, ଲୋକମାନେ ଯାଇପାରିବେ। ଏବଂ 12ଟା ପରେ ଆହୁରି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ, କଠିନ ଫାଇନ୍ ମଧ୍ୟ ତାଙ୍କ ଉପରେ ହେବ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ କାମ୍ୟା ଟିଭି।